ଏଠି କଟା ଯାଉଛି କରେଣ୍ଟ। ଗାଁକୁ ଫେରିଛି ଅନ୍ଧାର ଯୁଗ। ପାଞ୍ଚ ଦିନ ହେଲା ଅନ୍ଧାରେ 5000 ଲୋକ, 120 ପରିବାରରେ ଜଳୁନି ଆଲୁଅ। ଏ ହେଉଛି ଭଦ୍ରକ ବାସୁଦେବପୁର ବ୍ଲକର ପଢୁଆ ଓ କୁମାରପୁର ପଞ୍ଚାୟତ। ପାଖାପାଖି 120 ପରିବାର ଆଜି ଅନ୍ଧାରେ, କାରଣ କରୋନା କାଳରେ ବିଲ୍ ଦେଇନାହାନ୍ତି ଗ୍ରାମବାସୀ। ଏଠାରେ ରହୁଥିବା ଅନେକ ପରିବାର ହରିଜନ ତଥା ପଛୁଆ ବର୍ଗର। ଏହି ଗାଁର ଅଧିକାଂଶ ପରିବାର ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ପାଇଥିଲେ। ରୋଜଗାର କମ୍କୁ କରୋନା ମାଡ଼ରେ ଅନେକଙ୍କର ଜୀବିକା ଯାଇଛି। ଏସବୁ ଭିତରେ ବାସୁଦେବପୁର ଏସ୍ଡିଓ 5 ଦିନ ଧରି ବିଦ୍ୟୁତ୍ କନେକ୍ସନ୍କୁ କାଟି ଦେଇଛନ୍ତି। ଘରେ କେହି ନାହାନ୍ତି, ଏମିତି ଖର୍ତ୍ତି ମୃତ୍ୟୁ କେହି ଯାଉନାହାନ୍ତି। କରୋନା ରୋଗ ତ ଏମିତି ରୋଗ ବାହାରି ଯାଇଛି, ଖର୍ଚ୍ଚ ସବୁ ସରକାର ବନ୍ଦ କରିଦେଲା। କିନ୍ତୁ ଘରେ କେମିତି ଖଟିଲେ ଗୁଣ୍ଡେ ଖାଉଛନ୍ତି, କେଉଁଠି କିଛି ଯାଇପାରୁନାହାନ୍ତି, ବସିକି ସେମିତି ରହୁଛନ୍ତି। ପଇସା କାହିଁକି ହଠାତ୍ କିନା ଆଇଲେ କରେଣ୍ଟ କାଟି ଦେଇଗଲା। ପଇସା କେଉଁଠୁ ଆଣିଦେବି କରୋନା? କହିଲା ସମୟ ଦିଅ, କହିଲେ ନା ଏବେ ଦିଅ, ଏବେ ହଉ ଟାଇମ୍ ଅଛି, ଏବେ ଦେବ ଏଇଟା କରେଣ୍ଟ କାଟି ଦେଇ ପାରିବୁ ଆମେ ଆମେ ଚଉଦଶ। ଯେହେତୁ ଆମେ କଲେଜରେ ଆଡ଼ମିସନ୍ କରିବା ପାଇଁ ବାଲାନ୍ସ ପାଉନୁ, ଆମେ ଆଡ଼ମିସନ୍ କରି ପଢ଼ିବା ପାଇଁ କରେଣ୍ଟ ଆମେ ରଖିଥିଲୁ। ଯେହେତୁ ସେମାନେ ଆସୁଛନ୍ତି ଜବରଦସ୍ତି ଆମେ ମାଗୁଛନ୍ତି ବାଲାନ୍ସ ପଇସା ଦିଅ ଆମକୁ, କି ଆମେ ଆମେ ମାଗିନୁ ଟାଇମ୍ ମାଗିନୁ କି ଆମକୁ ପଇସାଟା ଆମକୁ ଆଉ କିଛି ଦିନ ଟାଇମ୍ ଦିଅ, ଆମେ ପଇସାଟା ଦେଇଦେବୁ ବା ଅଫିସରେ ରିପେୟର କରିଦେବୁ। ସେମାନେ କହିଲେ କି ଏମିତି ହେଇପାରିବନି, ଆମେ ତ ଆସୁ ପଇସା ନେବୁ, ନଦେଲେ ଆମେ କରେଣ୍ଟଟା କାଟିଦେବୁ। ଏମିତି ଧମକା ଛମା କରିକିରି ଆମ କରେଣ୍ଟଟା କାଟି ଦେଇଛନ୍ତି। ଆମର ଆଜି ଅନ୍ଧାର ଅଛି, ଗାଁରେ ଏମିତି 100-200 କାଟିଛନ୍ତି ଆଉ ଆମେ ଆଉ ସେମିତି ମାନେ ଗାଁ ଭିତରକୁ ଯାଇନୁ। ଏମିତି 100-200 ଘର କାଟା ହେଇଛି କରେଣ୍ଟ, ଯେହେତୁ ଆମେ ପଢ଼ାପଢ଼ି କରିବା ପାଇଁ ଲାଇନ୍ଟା ରଖିଥିନୁ, ଏ ଜବରଦସ୍ତ ଆସି କାଟି ନେଉଛନ୍ତି କରେଣ୍ଟଟା କାଟି ଦେଇଗଲେ। ଯେଇ କହୁଛନ୍ତି ବକେୟା ବିଲ୍ ଆଦାୟ ହେଉଛି, ସେଥିପାଇଁ କଟାଯାଇଛି କନେକ୍ସନ୍। ଏଠି ବଡ଼ ଅଭିଯୋଗ ହେଉଛି ଗାଁର 50% ଲୋକ ବିଲ୍ ଭରିଛନ୍ତି, କିନ୍ତୁ ସେମାନେ ମଧ୍ୟ ଅନ୍ଧାରରେ, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଉଦ୍ଦେଶ୍ୟମୂଳକ ଭାବରେ ଗ୍ରାମବାସୀଙ୍କ ବିଦ୍ୟୁତ୍ କନେକ୍ସନ୍ କଟାଯାଇଛି କି। ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ ଗୁଡ଼ିକ ଖର୍ଚ୍ଚ କରୁଛି, କାହିଁକି 1.5 ଲକ୍ଷ ଟଙ୍କା ଟ୍ରାନ୍ସପୋର୍ଟ ବସିବ ଆଜ୍ଞା, ରେଭିନ୍ୟୁ ଦିନ ଆସିବ। ଦେଖନ୍ତୁ ଆମେ ତ ଚେଷ୍ଟା କରୁ ସନ୍ଦେଶ କ'ଣ ଜଣା ପଡ଼ିବ, ପଲ୍ୟୁସନ୍ ତାଙ୍କ ପିଲା ରାତି ଯିବା ଯାଇଛନ୍ତି ପୁଣି ପଲ୍ୟୁସନ୍ ଆସିବା ଦେଖିବା। ରୋଜଗାର ହରାଇବା ସହ କରୋନା କଷ୍ଟ, ଅନଲାଇନ୍ରେ ସ୍କୁଲ ପାଠପଢ଼ା ବି ହୋଇପାରୁନି, କାରଣ ଘରେ ଜଳୁନି ଆଲୁଅ। ଏକା ସାଙ୍ଗରେ 6 ମାସର ବିଲ୍ ଭରିବା ବି ସମ୍ଭବ ହେଉନି। ସେପଟେ ବିଭାଗର ଝୁଲମ ଦୁଃଖ ବଢ଼ାଇ ଦେଇଛି। ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।